ସରକାର ବହୁତ କିଛି ଉପଲବ୍ଧି ଅଛି, କିନ୍ତୁ ଗଣମାଧ୍ୟମ ଉପରେ ରୋକ, ଯେଉଁ ଆଦିବାସୀ ମେଳା ହେଲା ଗଣମାଧ୍ୟମକୁ ଛଡ଼ାଯାଉନି, ପୋଲିସ କାର୍ଯ୍ୟାଳୟକୁ ଛଡ଼ାଯାଉନି, କ'ଣ ଆଭିମୁଖ୍ୟ? ବିରୋଧୀ ପ୍ରଶ୍ନ କରୁଛନ୍ତି, ଶୁଣନ୍ତୁ, କେଉଁଥିପାଇଁ ଛଡ଼ାଯାଉ ନାହିଁ ସେ ଉପରେ ମୋର ନିଜ ମତ ଯଦି କହିବେ ମୁଁ ମତ ଦେଇପାରେ। ସବୁବେଳେ ମୋ ଜାଣିବାରେ ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଚାର ପ୍ରସାର ହେଇ ଲୋକଙ୍କ ପାଖରେ ପହଞ୍ଚିଥାଏ ସେଥିରେ ମୁଖ୍ୟ ଭୂମିକା ନେଇଛି ଗଣମାଧ୍ୟମ। ଶୁଣନ୍ତୁ, ଯେଉଁଟା ରୋକ ଯିଏ ଲଗାଉଛନ୍ତି ତାଙ୍କୁ ଏ ପ୍ରଶ୍ନ ପଚାରିଲେ ଭଲ ହେବ। ତେଣୁ ମୋ ମତରେ ମୋତେ ପ୍ରଶ୍ନ ପଚାରିଲେ ମୁଁ କହିବି ଗଣମାଧ୍ୟମ ତ ଆମର ବନ୍ଧୁ, ଗଣମାଧ୍ୟମକୁ ଛାଡ଼ିକି ଗଣ କାର୍ଯ୍ୟ ଚିନ୍ତା କରାଯାଇପାରେ ନା। ମୁଁ ନିଶ୍ଚିତ ଭାବରେ ବାଚସ୍ପତିକୁ ଏ ବିଷୟରେ କହିବି।